ଆରେ ଚଙ୍ଗୁ ଭାଇ ଦେଖ ସେ କୁମ୍ଭୀରଟା କେମିତି ମାଛ ଗୁଡ଼ା ଖାଉଛି। ଆରେ ହଁ ତ, ଚାଲ ସେ କୁମ୍ଭୀର କତିକି ଯିବା ଆଉ ଆମେ ସେ ମାଛ ଗୁଡ଼ା ଖାଇବା। ଆରେ ଚଙ୍ଗୁ ଭାଇ ଆମେ ତ ସେ କୁମ୍ଭୀର ପାଖକୁ ଗଲେ ସିଏ ଆମକୁ କାମୁଡ଼ି ଦବ। ଆମେ କେମିତି ମାଛ ଗୁଡ଼ା ଖାଇବା ଯେ? ଆରେ ମଙ୍ଗୁ ରହ, ତୁ ଦେଖେ ମୁଁ କଣ କରୁଛି। ଚାଲେ ଆମେ ଏବେ କୁମ୍ଭୀର ପାଖକୁ ଯିବା। ଆରେ କୁମ୍ଭୀର ଭାଇ ତମେ ଏତେ ବଢ଼ିଆ ମାଛ କୋଉଠୁ ପାଇଲ ମ? ଆରେ ଚଙ୍ଗୁ ମଙ୍ଗୁ ତମେ ଦି ଜଣ? ଆରେ ମୁଁ ଏ ମାଛ ଗୁଡ଼ା ପରା ଏଇ ପୋଖରୀରୁ ମାରିଛି। କିନ୍ତୁ ଏତିକି ମାଛରେ କଣ ମୋ ପେଟ ପୁରିବ ନା କଣ? ଆରେ କୁମ୍ଭୀର ଭାଇ ତମକୁ ଆମେ ଗୋଟେ ଆଇଡିଆ ଦେବୁ, ତାହେଲେ ତମ ପେଟ ପୁରା ପୁରିଯିବ ଆଉ ତମକୁ ସବୁଦିନ ଏତେ ଖାଦ୍ୟ ଖାଇବାକୁ ପଡ଼ିବନି। ତମେ ସତ କହୁଛ ଚଙ୍ଗୁ ଭାଇ? ତମେ ଏମିତି ମତେ ଉପାୟ ଦବ ଯେ ମତେ ଆଉ ଖାଇବାକୁ ପଡ଼ିବନି? ଆରେ ହଁ ହଁ କୁମ୍ଭୀର ଭାଇ ତମେ ଚିନ୍ତା କରନି, ମୁଁ ତମକୁ ଗୋଟିଏ ଉପାୟ ଦେବି ଯେମିତିକି ତମକୁ ଆଉ ସବୁଦିନ ଏତେ ଖାଇବା ଖାଇବାକୁ ପଡ଼ିବନି। ହଉ ଚଙ୍ଗୁ ଭାଇ ତମେ ମତେ ଜଲ୍ଦି ଜଲ୍ଦି ସେ ଉପାୟଟା ଟିକେ କୁହ ନା। ଆରେ କୁମ୍ଭୀର ଭାଇ ତମେ ଯଦି ଥରେ ପବନ ଖାଇବ ତାହେଲେ ତମ ପେଟ ପୁରା ଫୁଲ ହେଇଯିବ ଆଉ ତମକୁ ଏତେ ଖାଇବା ଖାଇବାକୁ ପଡ଼ିବନି। ଆରେ ଚଙ୍ଗୁ ଭାଇ ତମେ ସବୁ କଣ କହୁଛ? କଣ ପବନ ଖାଇଲେ ପେଟ ପୁରିବ ନା କଣ? ଶୁଣିଛି ପବନ ଖାଇକି ଆରାମ କରାଯାଏ, କିନ୍ତୁ ପବନରେ ପେଟ ଭର୍ତ୍ତି କରାଯାଏ ଏକଥା ତ କେବେ ଶୁଣିନି। ଆରେ କୁମ୍ଭୀର ଭାଇ ତମେ ତ ଥରେ ଖାଇକି ଦେଖ ନା କେମିତି ତମ ପେଟ ପୁରା ଫୁଲ ହେଇଯାଉଛି। ଠିକ୍ ଅଛି ଚଙ୍ଗୁ ମଙ୍ଗୁ, ତମେ ଏଥର ମୋର ପବନ ଖାଇବାର ବ୍ୟବସ୍ଥା ଜଲ୍ଦି ଜଲ୍ଦି କର। ଠିକ୍ ଅଛି, ତମେ ଏଇଠି ଟିକେ ଶୋଇପଡ଼, ଆମେ ତମର ପବନ ଖାଇବାର ବ୍ୟବସ୍ଥା କରୁଛୁ। ଆରେ ଚଙ୍ଗୁ ମଙ୍ଗୁ ତମେ କି ପବନ ଦଉଛ ଯେ? ମତେ କେମିତି କେମିତି ଲାଗୁଛି, କେମିତି ପେଟଟା ଗୁଡୁମ ଗୁଡୁମ ହେଇଯାଉଛି। ଆରେ କୁମ୍ଭୀର ଭାଇ କେତେ ବକର ବକର ହଉଛ ଯେ, ଟିକେ ଚୁପଚାପ ଶୋଇକି ଖାଅ ନା। ହେ ଛି ଛି କି ଗନ୍ଧ, ମୋ ପାଟି କଣ ହେଇଯାଉଛି ଲୋ, ଛି ଛି। ତମେ ଦି ଜଣ ମତେ କି ପବନ ଖୁଏଇଲ ରେ? ମୋ ପେଟ କଣ ହେଇଯାଉଛି, ମନେ ହଉଛି ଯେମିତି ଆଉ ବଞ୍ଚିବିନି ରେ। ଆରେ ମଙ୍ଗୁ ଭାଇ ଚାଲ ଚାଲ ଏଇ ସମୟରେ ମାଛ ଗୁଡ଼ା ଧରି ଚାଲିଯିବା। ଚଙ୍ଗୁ ମଙ୍ଗୁ ମୁଁ ତୁମକୁ ଛାଡ଼ିବିନି, ତମେ ମାନେ ମତେ ବୋକା ବନେଇକି ମୋ ମାଛଟାକୁ ନେଇଗଲ ନା, ତମକୁ ମୁଁ ଚୋବେଇ ଚୋବେଇ ଖାଇବି। ଆରେ ମଙ୍ଗୁ ଜଲ୍ଦି ଜଲ୍ଦି ଖାଇଦେ ରେ, ନହେଲେ ସେ କୁମ୍ଭୀର ଭାଇ ଆସିଲେ ଆମକୁ ତଡ଼ି ତଡ଼ି ଚୋବେଇକି ଖାଇଯିବ ରେ। ହାରାମଜାଦା ଚଙ୍ଗୁ ମଙ୍ଗୁ ତମେ ମୋ ମାଛ ଧରି ଚାଲି ଆସିଛ, ତମକୁ ମୁଁ ଛାଡ଼ିବିନି ତମକୁ, ଯାଉଛ କୁଆଡ଼େ? କହୁଛି ରୁହ ରୁହ କହୁଛି ପରା, ଶୁଣୁଛ ନା? ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଲାଇକ୍